ساكسانو
ସେଦିନ ଆମ ନା ଜିତେଲା ଏଠି ପୁରା ନକ୍ସଲ ବୋଇଛି ଏ ନକ୍ସଲ କି ଏବେ ଆମକୁ ସୁଧୁ ପାରୁଛ Thank you.
ସେଣ୍ଟର ମାରି ପାରିବ ନାହିଁ ହଉନି ଆଜି ଆଉ ଚେଷ୍ଟା କରୁଛି ବାର ନାହିଁ ବନ୍ଦ କର ବନ୍ଦ କର ହଉନି ଠିକ ଅଛି ଠିକ ଅଛି ଠିକ ଅଛି ଜଗ ଜଗ ସାଇଡ୍ କର ନାଇଁ ଡ୍ରାଭିଡ୍ ହଉନି ତାଙ୍କର ସର୍ଭିସ ପୁରା ହଁ ସେମିତି ମାରୁନୁ ସାଇଲେନ୍ସ ହେଇଗଲା ଭାଇ
Hey!
أنا
সকাল আসুনি তো বলি এখন আমরা বলি আসুনি আর নাই সব ସୁନ୍ଦର ସେ କୁମାର ଫୁଲ ରଙ୍ଗମାନଙ୍କ ନାଗସାପ ଓଡ଼ିଆ ମାତା ଭିତରେ
نعم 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 ها
أنا
ايه